ଆପଣମାନଙ୍କ ଫେଭରେଟ୍ ଶୋ ସତ କଥାକୁ। ଆଜ୍ଞା ଆଜି ସତ କଥାରେ ଇନ୍ଟା ସତ କଥା ଦେଖେଇବି ଆପଣଙ୍କୁ। ଆପଣ ଖାଲି ତାଟକା ହେଇଯିବେ। ଲୋକ ଯଦି ପୋଜିସନ୍ ପାଇବେ ଏମିତି ତାଡ଼କା ସୁର ନାହିଁ, ତାଡ଼କା ଅସୁରୁଣୀ ସାରିଛନ୍ତି। ଆଉ ସିଏ କ'ଣ ତାଙ୍କର ଅଂଶ ବଂଶ ସମସ୍ତେ ସାଜି ଯାଇଛନ୍ତି, ଲୋକମାନଙ୍କ ଉପରେ ପୁରା ଫୁଲ୍ ଦାଉ ସାଜିଛନ୍ତି। ତମକୁ ପାୱାର ସେଇ ଲୋକମାନେ ଦେଇଛନ୍ତି ବା, ଦେଖନ୍ତୁ କ'ଣ କରୁଛନ୍ତି। କିଅଣ ଭାଙ୍ଗି ପକଉଛ କିଅଣ? ଆରେ ଆରେ କଳଟା ପରା ତାଇଁରେ କାଣା ଭାଙ୍ଗୁଛ? ହେଇ ଏଠି ଆମ ସରପଞ୍ଚ ମ୍ୟାଡମ୍ କିଅଣ କହୁଛନ୍ତି ଦେଖୁନ, ହାତ ହଲିକି ବୋପା ମା ଇଲୋ ବୋଉ ଇ କିଅଣ କଳ ଫଳ ଏଠି ଭାଙ୍ଗି ଦେଲେଣି, କିଅଣ କଥା ଏଠି ଚାଲିଛି ମତେ ବୁଝା ପଡ଼ୁନି। ଏ ସରପଞ୍ଚ ଆଜ୍ଞା ମତେ ଲାଗୁଛି, ଛାଡ଼ନ୍ତୁ କହୁନି, ଏଇଟା ମନୋଲୋଗରେ ଯାଉଛି। ସେ ଗାଁର ଜଣ କାହାକୁ ଗୋଟେ ପଚାରି ପଡ଼େ ଏଠି କିଅଣ ହେଉଛି। ଭାଇନା ଏଇଠି ସରପଞ୍ଚ ଆଜ୍ଞା ମାନେ ସରପଞ୍ଚ ମ୍ୟାଡମ୍ କିଅଣ ହାତ ହଲେଇକି ଏତିକି ଗୁରାଳି ଛାଡ଼ୁଛନ୍ତି, ସେଠି କଳ ଭାଙ୍ଗୁଛନ୍ତି, କିଅଣ କଥା ହେବା? ମହାମାରୀ ଟାଇମ୍ରେ କାର୍ଯ୍ୟ କରିବା ଠିକ୍ ନୁହଁ, ତେଣୁ ମୁଁ ବର୍ତ୍ତମାନ ଅନୁରୋଧ କରୁଛି ମିଡ଼ିଆ ଭାଇ, ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ, ଆପଣମାନେ ଏଇ ଜିନିଷଟାକୁ କେମିତି ଗରିବ ଲୋକଙ୍କ ପାଖରେ ପାଣି ପହଞ୍ଚିବ ଏବଂ ସେମାନେ ହଜାର ଟଙ୍କା ନଦେଇ ନିଜେ ଫ୍ରି ଅଫ୍ କଷ୍ଟରେ ପାଣି ପାଇବେ। ପ୍ରତ୍ୟେକ ଗାଁରେ ଆମେ ଦେଖୁଛୁ ଆଧାର କାର୍ଡ଼ ଦେଇ ଲୋକମାନେ ମାଗଣାରେ ପାଣି ନେଉଛନ୍ତି, କିନ୍ତୁ ଏଠି ସରପଞ୍ଚ ନିଜେ କହୁଛନ୍ତି ଯେ ହଜାର ଟଙ୍କା ଦିଅ ପାଣି ନିଅ। ଇଲୋ ବୋଉଲୋ ମାନେ କିଅଣ ହଜାର ଟଙ୍କା ଦବ ଆକା କଳର ୟୁଜ୍ କରିପାରିବ, ନହେଲେ ଭାଙ୍ଗିଦେବେ, ଭାଙ୍ଗିଦେବେ କିଣ ଭାଙ୍ଗିଦେଲେ ବା। ଏ ବୋଉ ଏ ପାଣି ପାଣି ପାଇଁ ଲୋକ କେତେ ହୀନ ଅବସ୍ଥା ହେଉଛନ୍ତି, ତାପରେ ସରପଞ୍ଚ ଆଜ୍ଞା କିଏ କହିବାକୁ ହଜାର ଟଙ୍କା ଦବ ନହେଲେ ସେ ଭାଙ୍ଗିଦେବେ, କିଅଣ କଥା କିଅଣ ହେଇଛି କି? ମାଉସୀଙ୍କୁ ଟିକେ ପଚାରିବା, ମାଉସୀ ଏଇ ଯୋଉ ପାଣି କଳର ପିଣ୍ଡିଟା କିଏ ଭାଙ୍ଗିଲା ବା? କହିଲୁ କାହିଁକି ଭାଙ୍ଗି ଦଉଛ ନା? ଆମ ଇଚ୍ଛାରେ ଦେଇଛୁ, ଆମ ଇଚ୍ଛାରେ ଭାଙ୍ଗି ଦେବୁ। ତମେ ଯଦି ଟଙ୍କା ଅଛି ପଇସା ଦେଇକି ତମେ ପାଇପି ନିଅ, ନହେଲେ ନାହିଁ। କଣ ସମସ୍ତଙ୍କର ପଇସା ଅଛି, ତମମାନଙ୍କର ପଇସା ନାହିଁ? ବାବା ବା କିଅଣ କହିଲେ, କିଅଣ କହିଛ ନା? ଆମ ଇଚ୍ଛାରେ ଦେଇଛୁ, ଆମ ଇଚ୍ଛାରେ ଭାଙ୍ଗି ଦେବୁ ନା କିଅଣ କହିଲେ? ଆଉ ଥରେ କହିଲ ନା? ଆମ ଇଚ୍ଛାରେ ଦେଇଛୁ, ଆମ ଇଚ୍ଛାରେ ଭାଙ୍ଗି ଦେବୁ। ତମେ ଯଦି ଟଙ୍କା ଅଛି ପଇସା ଦେଇକି ତମେ ପାଇପି ନିଅ, ନହେଲେ ନାହିଁ। ଗରିବ ମୁଣ୍ଡିଆଙ୍କର ସମସ୍ତଙ୍କର ପଇସା ଅଛି, ତମେ କ'ଣ ଗରିବ ଲୋକ ହେଇକି ତମର କ'ଣ ପଇସା ନାହିଁ? ତମେ ଯାହା ଆମ ନାଁରେ କ'ଣ କରିବା କଥା କର। ତମର ଏତେ ଘଟଣା ଘଟୁଛି ଗାଁରେ, ତମେ ବିଭାଗୀୟ ଅଧିକାରୀଙ୍କ ପାଖକୁ ଯାଇଥିଲ ନା ଯାଇନଥିଲ ବା? ସେ ତ ଏମିତି ଆସିକି କାଲି ତ ଆସିଲେନି ଆମ ପାଖକୁ, ଆଜି ଆସିକି ସେ ପଚାରଣା କରୁଛନ୍ତି ଏଟାକୁ ଆମକୁ ଶିକାକୁ ଭାଙ୍ଗି। ଆମେ କାଲି କ'ଣ ପାଇଁ ଆଣିଲା, ଆମେ ତମ ନାଁରେ କେସ୍ କରିବୁ, ଜଣେ ଜଣେକି ଥାନାକୁ ନେବୁ, କେଉଁଥିପାଇଁ ସେ ଆମକୁ ଆଜ୍ଞା ଥାନାକୁ ନେବେ ସେଟା ଆମେ ପଚାରଣା କରୁ। ଆଜ୍ଞା ଲୋକମାନଙ୍କ କଥା ଶୁଣିକି ଆପଣ ଭାବୁଥିବେ କି ଲୋକମାନେ କାଳେ ସରପଞ୍ଚଙ୍କ ବିରୋଧୀ ହେଇଯାଇଥିବେ, ସତ କି ନୁହେଁ? କିଅଣ କହୁଛ ନା? ଚାଲୁନାହାନ୍ତି, ଆମେ ଯେଉଁ ପ୍ରକଳ୍ପ ନିର୍ଦ୍ଦେଶକ ଅଛନ୍ତି ସେ ତ ପୁରା ପରଫେକ୍ଟ କଥା କହିବେ ନା କ'ଣ କହୁଛନ୍ତି ନା କହିବେନି ବା? ସେ କହିବେ କି ନାହିଁ ଶୁଣିସାରିଲା ପରେ ମନକୁ ମନ ଠିକ୍ ଜାଣିପାରିବ ସେ ଠିକ୍ କହୁଛନ୍ତି ନା ଭୁଲ କହୁଛନ୍ତି। ହେଲେ ଆମେ ଯିବା ନା, ନ ପଚାରିଲେ ହବ କି? ଆମର ଅସୁବିଧା ହେଇଛି, ଆମର ଭାଙ୍ଗି ଭୁଙ୍ଗା ପକେଇଛ, ତମେ ପାୱାର ଅଛ ବୋଲି ଯାହା ନାହିଁ ତାହା କ'ଣ କରିବ ନା କ'ଣ? ତମ ଉପରେ ବି ଅଫିସର ମାନେ ଅଛନ୍ତି, ଆମେ ସେଇଠିକି ଯିବା ପଚାରିବା। ଆଜ୍ଞା ନମସ୍କାର, ଏଇ ଯୋଉ ଗାଁରେ ଏତେ ସବୁ କାଣ୍ଡ ହେଉଛି ସେଇ ବିଷୟରେ କ'ଣ କହିବେ? ସାର୍ ତ ପୁରା ଇଏ ଭାଇ, ଇଏ କ'ଣ କିଛି ନ କହି ଗାଡ଼ିରେ ବସି ପଡ଼ିଲେଣି, କ୍ୟାମେରାକୁ ବି ଅନଉନାହାନ୍ତି ବା? ନିଜେ ମିଲି ଭୋଗତରେ ଅଛନ୍ତି ନା କ'ଣ? ଗୁଲୁ ଗୁଲୁ ହେଇଥିବ ବୋଧେ, ନହେଲେ କିଛି ନ କହି କାଣେ ପଳଉଛନ୍ତି। ଭାଇ ଟିକେ ଶୁଣ, ଟିକେ କହିକି ଯାଅ ବା, ଆଉ କହିବେନି କେମିତି କହିବେ, ମୁହଁ ପୋଡ଼ି ଯାଉଥିବ ଆଉ କହିବେ କେମିତି? ଆଜ୍ଞା ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଯମୁନାକୁଟା ପଞ୍ଚାୟତ। ଆଜ୍ଞା ଏ ପଞ୍ଚାୟତର ସରପଞ୍ଚ ଏତେ ସବୁ କାଣ୍ଡ କାନାଖାନା କରିଛନ୍ତି, ତମେ ସରପଞ୍ଚ, ତମ ସ୍ୱାମୀ ବି ସରପଞ୍ଚ, ତମ ପୁଅ ବି ସରପଞ୍ଚ ନା କୁବା? ତମକୁ ଲୋକ ଭୋଟ ଦେଇଛନ୍ତି, ତମ ସ୍ୱାମୀ କି ତମ ପୁଅକୁ ଆକା ଭୋଟ ଦେଇନାହାନ୍ତି, ସିଏ କ'ଣ ରାଜୁତି ଚଲାଉଛନ୍ତି? ଏ କଥା ମୁଁ କହୁନି, ସେ ଭାଇନା କହୁଛନ୍ତି, ତା ମୁହଁରୁ ଶୁଣୁ। ତିନି ଜଣ ସରପଞ୍ଚ ବାହାରୁଛନ୍ତି, କାହିଁକି ନା ସେ ତାଙ୍କ ପୁଅ କହୁଛନ୍ତି ସରପଞ୍ଚ, ତାଙ୍କ ହଜବେଣ୍ଡ କହୁଛନ୍ତି ସରପଞ୍ଚ, ତାଙ୍କ ୱାଇଫ୍ କହୁଛନ୍ତି ସରପଞ୍ଚ, ତାହେଲେ ତାଙ୍କ ଭିତରୁ ଆମେ କାହାକୁ ସରପଞ୍ଚ ଭାବିବୁ? ଆମେ ଜଣକୁ ଭୋଟ ଦେଇଥିଲୁ, ସେ କହିବେ ଆମେ ତିନି ଜଣ ସରପଞ୍ଚ, ତାହେଲେ କାହାକୁ ସରପଞ୍ଚ କହିବୁ କୁହନ୍ତୁ? ଆଚ୍ଛା ଭାଇନା କିଅଣ କିଅଣ ସବୁ ଦାଦାଗିରି କରୁଛନ୍ତି, ତାଙ୍କର ବିଜେଡି ରୋଲ ଚଲେଇକି ତାଙ୍କର ଏମିତି ଗୋଟେ ଇଏ ଯୋଜନା କରୁଛନ୍ତି, ପାଣି ଏଠିକି ତମ ସାଇକି ଆସିବନି, ହରିଜନ ସାଇକି ତମର ଏମିତି ଭାଙ୍ଗି ଭଙ୍ଗା ଦେଉଛନ୍ତି, ତା ପୁଅ ଆସିକି ଭାଙ୍ଗି ଦେଉଛି, ସରପଞ୍ଚ ପୁଅ କହୁଛି ମୁଁ ସରପଞ୍ଚ, ତା ମା କହୁଛି ମୁଁ ସରପଞ୍ଚ। ହଁ ସତରେ ଇନ୍ଦିଆ କଥା, ତାଙ୍କେ ତମ ଉପରେ କିଛି ରାଗ ରଖିକି ଇନ୍ଦିଆ କରୁଛନ୍ତି କି? ଏମିତିରେ ତାଙ୍କର ଆମ ଉପରେ କିଛି ରାଗ ନାହିଁ, ହେଲେ କାହିଁକି ପାଣି ଦଉନାହାନ୍ତି ଆମେ କାହାକୁ କହିପାରିବୁ କି?
କେମିତି ଆମ ଉପରେ ଚଲେଇଛନ୍ତି ଯୋଜନା? ଆଜ୍ଞା, ଯୋଉ ସାର୍ ମାନେ ତଦନ୍ତ କରିବାକୁ ଗାଡ଼ିରେ ବସିକି ପଳେଇ ଆସିଥିଲେ ବଡ ସାର୍ ମାନେ, ସେମାନେ କ'ଣ କିଛି କଲେ ନା ଏଠି ଗିରି ଗିରି ବାଜି ପଳେଇଲେ? ବା ସେଟା କିଛି କହିପାରିବିନି, ସେ ପାଣିଟା ଆମର କାହିଁକି ଆସୁନି 25 ବର୍ଷ ହେଲା, ଏମିତିରେ ଟ୍ୟାପ୍ ଫାଷ୍ଟରୁ ଆରମ୍ଭ ହେଇଛି ଏଇଠି ଭାଙ୍ଗିକିରି ଏଇଠି ଏମିତି ଟ୍ୟାପ୍ ପଡ଼ିଗଲା, କେହି ବି ଗୋଟେ ବି ପାଣି ନେଇପାରୁନାହାନ୍ତି। ବାବା, ଏଠି ମୋତେ ଲାଗୁଛି ପୁରା ଏମାନଙ୍କର ଗୁଣ୍ଡା ରାସ ଚାଲିଛି। ଯାହା କୁହ, ଥରେ ପାର୍ଟି ପାୱାରକୁ ପଳେଇ ଆସିଲେ ଯେଉଁ ଲୋକମାନଙ୍କର ଗୋଡ଼ ଧରୁଥିବ ଡାଇରେକ୍ଟ ସେମାନଙ୍କର ଚୁଟି ଧରିକି ଘିଣେଇ ପକାଉଛ, ତେଣିକି ସିଏ ମରନ୍ତୁ ୟା ବଞ୍ଚନ୍ତୁ, କେଉଁଠି ତ ଛାଡ଼ୁନ, କେଉଁଠି ଛାଡ଼ୁନ। ରିଜର୍ଭେସନ୍ ହେଇଛି ଯେ କି ହାଉସ୍ କନେକ୍ସନ୍ ଦେବା ପାଇଁ 1000 ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ହିସାବରେ ସେ ନେଉଛନ୍ତି, ତା ଏଗେନେଷ୍ଟରେ ରିସିପ୍ଟ ଦେଇଛନ୍ତି। ହଁ, କ'ଣ ମେଣ୍ଟେନ୍ କରିବା ପାଇଁ, ପାଇପ୍ ସପ୍ଲାଇର ମେଣ୍ଟେନ୍ କରିବା ପାଇଁ ଯେତେବେଳେ ହୁଏ ପଞ୍ଚାୟତ ରିଜର୍ଭେସନ୍ କରିକି ତୁମର ସେ ନେଇପାରିବେ, ଡିସାଇଡ଼ କରିକି ନେଇପାରିବେ। ସାର୍ କହୁଛନ୍ତି ଯେ ମ୍ୟାଡ଼ାମ୍ କୁଆଡ଼େ 1000 ଟଙ୍କା ଲେଖା ରଖୁଛନ୍ତି, ମାନେ ଆଗକୁ କାଳେ ଭାଙ୍ଗିଯିବ, କ'ଣ ହେଇଯିବ ସଜାଡ଼ିବା ପାଇଁ। ବୋପା, ସାର୍ ବି ସପୋର୍ଟ କରୁଛନ୍ତି, ହଉ ଛାଡ଼ନ୍ତୁ ଆଜ୍ଞା, ଆପଣ ଆପଣଙ୍କ ଭିତରର କଥା ସପୋର୍ଟ ତ କରିବେ, ଏ ଭାଇନା କ'ଣ କହିଲେ ସେଇଟା ବି ଆପଣ ଶୁଣିଲେ, ଆହୁରି ପୁରା ଆହୁରି ବେଶୀ କନଫର୍ମ କରିଦେଉଛି। ଆଉ ଜଣେ ମା କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣନ୍ତୁ। ଆମେ କହିପାରିବୁ କହୁନୁ, ସାର୍ ସେ ମାଗିଲେ ପାଣି ତ ପଇସା ଦେଲେ ପାଣି ନେବୁ, ବୁଝିଲ ପଇସା ଦେଲୁ ପାଣି ନେଲୁ, ଆଉ କ'ଣ କରିବୁ, ଡରିକିରି ଆଉ କ'ଣ ଅସୁବିଧା ଯେତେବେଳେ ହେଲା ଆଉ ନେବାକୁ ବାଧ୍ୟ ହେବ। ଆଜ୍ଞା ସରକାର, ଆପଣଙ୍କୁ ମୁଁ ଗୋଟିଏ ପ୍ରଶ୍ନ ଆକା ପଚାରୁଛି, ପାଣି ପାଇଁ ବି ଟଙ୍କା ନେଉଛନ୍ତି, ଯଦି ଆପଣ ନେଉନାହାନ୍ତି ଯିଏ ନେଉଛନ୍ତି ତାଙ୍କ ପାଇଁ କିଛି କଡ଼ାକଡ଼ି ନିୟମ କରିଛନ୍ତି ନା କରିନାହାନ୍ତି? ନହେଲେ ଆପଣ କହିବେ ଆଜି ମୋ ଆଖିକୁ ଏଇଟା ପଡ଼ିଲା, ଆମେ ଆ ଉପରେ ତଦନ୍ତ କରିବୁ। ଆଜ୍ଞା, ସେଇଟା ପାଣି ଆଉ କିଛି ନୁହଁ, ଲୋକ ମରିଯିବେ, ପାଣି ଖାଇବାକୁ ନଥିଲେ ଲୋକ ପାଣି ମୁନ୍ଦେ ପିଇକି ଏକା ବଞ୍ଚିଯିବ। ଆଉ ଏଇ ଯେଉଁ ସରପଞ୍ଚ ଯେଉଁ ଦବଙ୍ଗୀରୁ ଦେଖାଉନାହାନ୍ତି କିଏ, ସେଇଟା ଚଳିବନି ବା। ହଁ, 5 ବର୍ଷ ପର୍ଯ୍ୟନ୍ତ ଠିକ୍ ଅଛି, 5 ବର୍ଷ ପରେ ତମର ଦିନକୁ ଆମର ଦିନେ, ବୁଝିଲ ନା? ଆଜ୍ଞା, ରିକ୍ୱେଷ୍ଟ କରୁଛି ଏ ଗାଁ ଲୋକଙ୍କୁ ଆଟଲିଷ୍ଟ ଯେଉଁଟା ମୌଳିକ ସୁବିଧା, ଆଟଲିଷ୍ଟ ପାଣିଟା ଟିକେ ଫ୍ରି କରିଦିଅନ୍ତୁ, ନହେଲେ ଆଗକୁ ଆପଣଙ୍କୁ ବି ଏମିତି କିଛି ମିଳିବନି। ଆପଣ ଏଠି ତ 1000 ଟଙ୍କା ଦେଲେ ଏକା ପାଣି ମିଳୁଛି, ଆପଣ 1,00,000 ଟଙ୍କା ଗଦେଇ ଦେଲେ ବି ଆପଣଙ୍କ ପାଖକୁ କିଏ ଆଉ ଯିବେନି, ବୁଝିଲେ ନା? ଛାଡ଼ନ୍ତୁ ଆଜ୍ଞା, ବୁଝିବା ଲୋକ ଯିଏ ବୁଝିଯିବେ, ଯାହା ଦେହରେ ନାଗିବା କଥା ବି ନାଗିଯାଇଥିବ। ଆଜି ମୋତେ ଆପଣଙ୍କ ଠାରୁ ବିଦାୟ ନେବାକୁ ପଡ଼ିବ, ହେଲେ ମୁଁ ପୁଣି ଥରେ ଆସିବି ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ ନେଇକି। ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ, ସମସ୍ତଙ୍କୁ ହସନ୍ତୁ, ସମସ୍ତଙ୍କ ହସର କାରଣ ବନାନ୍ତୁ, ହସିଲେ ଟ୍ୟାକ୍ସ ପଡ଼େନି। ରହିଲି, ନମସ୍କାର।